ଏଠି ରାଇଘରରେ ଖୋଲିବ ନା ଜାଗା ଅଲଗା ମିଳିବ ଉତ୍କଳ ଜନନୀର ଅଟାକୁ ଦୋହରାଇ ଦେଉଥିଲା ପେଟ ଚାଖଣ୍ଡଙ୍କ ପାଇଁ ମିଳୁନଥିଲା ପର୍ଯ୍ୟାପ୍ତ ଅନ୍ନ ରାଜକୀୟ ବର୍ଷାବଳୀରେ ବହୁ ସରକାର ଆସିଛି ଆଉ ଯାଇଛି ହେଲେ ରାଜ୍ୟବାସୀଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କଲା ଭଳି ସ୍ଥିର ଆଉ ଦୀର୍ଘସ୍ଥାୟୀ ଭାବେ ସମାଧାନ କରିପାରି ନାହାନ୍ତି ରାଜ୍ୟ ଶିଳ୍ପ ସମୃଦ୍ଧ ନ ହେବା ଯାଏ ଓଡ଼ିଶାରୁ ଦାରିଦ୍ର୍ୟ ଦୂର ହେବନି ଆଧୁନିକ ଓଡ଼ିଶାର ବିଧାଣୀ ପ୍ରମାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏହା ଥିଲା ଆଶୀର୍ବାଦ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ରାଜ୍ୟକୁ ସମୃଦ୍ଧଶାଳୀ କରିଥିଲା ସ୍ଟୁଡେଣ୍ଟ ଆଜ୍ଞା ମରିଯିବା ଏତେ ଷ୍ଟୁଡେଣ୍ଟ ଖତନଗର ଷ୍ଟୁଡେଣ୍ଟ ଅଛନ୍ତି ତ ପାରାଦ୍ୱୀପରେ ପ୍ରତିଷ୍ଠା ହେଲା ଦେଶର ବୃହତ୍ତମ ପାରାଦ୍ୱୀପ ବନ୍ଦର ଯାହାକୁ ନେଇ ଓଡ଼ିଶା ଆଜି ଗର୍ବିତ ତଥାପି ସରି ନାହିଁ ସାର୍ ଲାଇନ୍ ସେଠୁ ଯାଇ ଲାଗିଯାଇଛି ଲାଇନ୍ ଦେଖୁନାହାନ୍ତି ସେ ଲାଷ୍ଟ ଯାଇ ଲାଗିଥିବ ଆଞ୍ଚଳିକ ଦଳ ବିଜୁ ଜନତା ଦଳ